ଯେତେବେଳେ କୌଣସି ପୁରୁଷ କୌଣସି ସ୍ତ୍ରୀ ସହିତ ଡଗି ଷ୍ଟାଇଲରେ ସମାଗମ କରିଥାନ୍ତି ତେବେ ଦୁଇଜଣଙ୍କୁ ଏଥିରେ ଚରମ ସୁଖ ପ୍ରାପ୍ତି ହୋଇଥାଏ। ଗୋଟିଏ ମହିଳା 24 ଘଣ୍ଟା ଭିତରେ 20-30 ଥର ଶାରୀରିକ ସମ୍ପର୍କ ବନାଇବା ବିଷୟରେ ଭାବି ନେଇଥାଏ। କିଛି ଲୋକ ଆମର ଏଥିପାଇଁ ଇଜ୍ଜତ କରିନଥାନ୍ତି କି କାରଣ ଆମେ ତାଙ୍କୁ ଏହି ବିଶ୍ୱାସ ଦେଇସାରିଥାଉ କି ଆମେ ତାଙ୍କ ବିନା ବଞ୍ଚିପାରିବୁ ନାହିଁ। ବେଳେବେଳେ ପାଣିରେ ଭାସୁଥିବା ଶବକୁ ଦେଖି ଏହା ବୁଝାପଡ଼ି ଯାଇଥାଏ କି ବୁଝ ଶରୀରର ନୁହେଁ ନିଶ୍ୱାସର ଥାଏ। ଗୁରୁଙ୍କ ଠାରୁ ଜ୍ଞାନ ଶିଖନ୍ତୁ, ବାପାଙ୍କ ଠାରୁ ସଂଘର୍ଷ ଶିଖନ୍ତୁ ଓ ମାଆଙ୍କ ଠାରୁ ସଂସ୍କାର ଶିଖନ୍ତୁ, ବାକି ଯାହା ରହିଲା ତାହା ଏ ଦୁନିଆ ଶିଖାଇଦେବ। ସମୟ ଏକୁଟିଆ ରାଜା ହୋଇଥାଏ, ମଣିଷ ତ ବ୍ୟର୍ଥଟାରେ ଗର୍ବ କରିଥାଏ। ଯେଉଁ ସ୍ତ୍ରୀ ନିଜ ଛାତିକୁ ଢାଙ୍କିକି ରଖିନଥାନ୍ତି ତେବେ ଏମିତି ସ୍ତ୍ରୀ ବହୁତ ଖୋଲା ବିଚାରର ହୋଇଥାନ୍ତି ଓ କୌଣସି ପୁରୁଷଙ୍କ ସହିତ କଥା ହେବା ସମୟରେ ବିଲକୁଲ ବି ଲାଜ କରିନଥାନ୍ତି। ଦୁନିଆରେ ଏମିତି ବହୁତ କମ୍ ଲୋକ ଥାଆନ୍ତି ଯିଏ ଯେମିତି ଦେଖିବାକୁ ହୋଇଥାନ୍ତି ସେ ହୃଦୟରୁ ମଧ୍ୟ ସେମିତି ହୋଇଥାନ୍ତି।